समस्त भाई नमस्कार भाई मैंने आम लोयर पिंजरे थिलु जेहेतु आम तो धारणा चली समस्त जानते मौसा को देखाला मौसा केते दिन लोयर पिंजरे तुम अच्छा 20 वर्ष आगे এইটা কেতে বর্ষ এইটা ଏବେ ଆଇଲେ 4 दिन 5 दिन 3 थर आइले हां 3 थर जानते कंपनी गले हां এই कंपनी के बोले कागज पत्र आना तो नहीं तबे এই লোयर পিंजरे केते दिन हां लोयर पिंजरे सर केते दिन एरा এই যে पैसे দাও পড়তো এইটি কে ভাইলো আজ আজ বাবা তো মৌসা করেটা আইডেন্টি কার্ড তুমি কোটে কাম করছলো মৌসা ସୁନାବେଡ଼ା ଗ୍ରିଡ୍ ସୁନାବେଡ଼ା ଗ୍ରିଡ୍ କୋରାପୁଟ ଜିଲ୍ଲା ସୁନାବେଡ଼ା ଗ୍ରିଡ୍ରେ তুমি কাম করছলো কোন কাম করছলো ସିକ୍ୟୁରିଟି ଗାର୍ଡ সিকিউরিটি গার্ডে কাম করছলো ଆମ୍ବୁଡ଼ି କାମ କର ଯାଉଡ଼ି କାମ ତାକୁ ବି କାଟିଦେଲା ତାକୁ ବି ବାହାର କରିଦେଲା ତମକୁ ବାହାର କରିଦେଲା ବୟସ ହେଇଗଲା ବୋଲି ବାହାର କରିଦେଲା କ'ଣ ପାଇଁ ବାହାର କରିଦେଲା ବୁଢ଼ୀର ବୟସ ହେଇନି ସେ ଅଛନ୍ତି ତା ନାଇଁ ସେ ତାକୁ କାଟିଦେଲା ତମର ଦରମା ପତ୍ର ଦେଇକି ଦେବା ନାଇଁ କିଛି ଦେଇନି ଦରମା ପତ୍ର ବି ଦେଇନାହାନ୍ତି ଦରମା ପତ୍ର ଦେଇନି ଆମ ବୁଢ଼ୀର ଦେଇନାହାନ୍ତି ନାଇଁ ମୁଇଁ କାମ କରୁଥିଲି ମୋତେ ତମେ ଏଠି ଯୋଉ ଆସିଛ କ'ଣ ସରକାରକୁ ଜଣାଇବା ପାଇଁ ଆସିଛ ନା କ'ଣ ଜଣାଇବା କ'ଣ କରିବି ମୋ ଦୁଃଖ ତ ତମ ଜିଲ୍ଲାର ତମର ପ୍ରଶାସନକୁ କେବେ ଜଣାଇଲନି ଗଲିପାର ଜିଲ୍ଲାପାଳ ଗଲେ ସେ ଗଲା ସେ ଆଜ୍ଞା କହିଲେ କାଗଜ ପତ୍ର ତମର ବୁଢ଼ା ଲୋକ ଜିଲ୍ଲାପାଳ ଘର କୋଉ ଜିଲ୍ଲା ତମର ଆମର କୋରାପୁଟ ଜିଲ୍ଲା ତ କୋରାପୁଟ ଜିଲ୍ଲାରେ ତମ ଯୋଉ ଜିଲ୍ଲାପାଳ ପାଖକୁ ଯାଇଥିଲ ନା ଯାଇନ ଗଲି ଗଲାବେଳକୁ ସେ କାଗଜ ପତ୍ର କାଟିଦେବେ ବୋଲି ଫିଙ୍ଗି ଦେବେ ପଠା ଆଜ୍ଞା ଥିଲେ ପଠାଣ ସେ ମନା କଲେ ଏଇ କାଗଜ ଆମ ବୁଢ଼ା ସମ୍ବଲପୁର ବୁଢ଼ା ଲୋକ କେତେ ଲୋକ ଦେଖିଛୁ ବୋଲି କହିଲା ଜିଲ୍ଲାପାଳ ଶୁଣିଲେନି ଜିଲ୍ଲାରେ କେହି ତମ ଗାଁର ସରପଞ୍ଚ ସମିତି ସଭ୍ୟ କିଛି ମତ କଲେ ବାପା ଆସିବେ ଭୁବନେଶ୍ୱର ଲୋୟର ପିଞ୍ଜି ତ ନିହାତି ଆମେ ଅନୁରୋଧ କରିବା ଏ ଭିଡ଼ିଓ ମାଧ୍ୟମରେ ଆମେ ତାକୁ କିଛି ସହଯୋଗ କରିପାରିବାନି କିନ୍ତୁ ନିହାତି ଆପଣ ଆମେ ଅଛୁ ଆଜି ଖାଇବା ଭଲ ମନ୍ଦ ଯାହା ବି ଆମେ ଇଏ କରିବୁ କିଛି ଅସୁବିଧା ନାହିଁ ଆଜି ରାତି ପାଇଁ ବି ରହିବା ପାଇଁ ଶୋଇବା ପାଇଁ ବ୍ୟବସ୍ଥା କରିଦେବା ଆମେ ଟେଣ୍ଟ ଅଛି କିନ୍ତୁ ସରକାରକୁ ଆମେ ଡାଇରେକ୍ଟ ତ କହିପାରିବୁନି ଆମେ ସେମିତି କିଛି ପାୱାର ନିହାତି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁ ଭିଡ଼ିଓ ସବୁବେଳେ ଟିକେ ସେୟାର କରନ୍ତୁ ଭିଡ଼ିଓ ଯେମିତି ଭାଇରାଲ୍ ହେଉ ଆଉ ଏଇ ମଉସାକୁ ସରକାରଙ୍କ ତରଫରୁ ତା'ର ଯେଉଁ ସହାୟତା ରାଶି କେମିତି କ'ଣ ତା'ର ସୁବିଧା ଦେଇପାରିବ ସରକାରଙ୍କର ଯାହା ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଅଛି ଦେଲେ ସେ ମୂଷା ଉପକୃତ ହେବେ ଆଉ ଜୟପୁର ବୋଲି ଆଜ୍ଞା ସେ ଓଟିଭି ବାଲା ଜୟପୁର ଯାଇଥିଲି ନାଇଁ ନ୍ୟୁଜ୍ ବାଲା ଶୁଣନ୍ତୁ ଆମର ଯେତେ ନ୍ୟୁଜ୍ ବାଲା ଅଛନ୍ତି ସେମାନେ ଦୁଃଖୀ ରକ୍ଷୀର ନ୍ୟୁଜ୍ କରନ୍ତିନି ସେମାନେ ଦୁଃଖୀ ରକ୍ଷୀର ଯେଉଁଟା ଆକ୍ଚୁଆଲି ଜଣେ ଅସୁବିଧାରେ ସେ କରିବେନି ସେମାନେ ଯେଉଁଟା ତାଙ୍କର ଯେଉଁଟା ଟିକେ ଦରକାର ସେ ଜାଗାକୁ ଇଏ କରନ୍ତି ସେ ତାଙ୍କ ଇଚ୍ଛାରେ ତାଙ୍କ ମାନେ ଇଏ ନାହିଁ ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଆମେ କହିପାରିବା ତାକୁ କ'ଣ କରିବା ଠିକ୍ ଅଛି ଆମେ ନିହାତି ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଆମେ ଅନୁରୋଧ କରିବୁ ଟିକେ ଏମିତି ମଉସା ଦେଖୁଛନ୍ତି ଅସୁବିଧା ଅଛି ସେ ମିଡ଼ିଆ ବନ୍ଧୁମାନେ ଲୋୟର ପିଏମ୍ଜିରେ ବହୁତ ମିଡ଼ିଆ ଆମର ଯାହା ବି ରାଲି ଦେଖେ 50-60 ଜଣ ଆସିକି ବାଇଟ୍ ନେଉଛି କିନ୍ତୁ ଏମିତି ମଉସା ଅସୁବିଧାରେ ପଡ଼ିଛି କେହି ଆସୁନାହାନ୍ତି ତ ଭୁବନେଶ୍ୱର ବି ଯେଉଁମାନେ ଦେଖୁଥିବେ ନିହାତି ମିଡ଼ିଆ ତରଫରୁ ବି ଟିକେ ଚେଷ୍ଟା କରନ୍ତୁ ଆମ ସମସ୍ତେ ବି ଚେଷ୍ଟା କରିବା ଏ ମଉସାଙ୍କୁ କିନ୍ତୁ ତାକୁ ଟିକେ ନ୍ୟାୟ ମିଳୁ ସେ ତାଙ୍କର ଯାହା ବି ଅସୁବିଧା ଅଛି ତାଙ୍କର ସଲ୍ଭ ହେଇଯାଉ ଆଉ ତୁମେ ଚାଲ ସେଠି ପୁଲିସ୍ କ୍ୟାମ୍ପ ଅଛି ସେଟା ବି ମୁଁ କଥା କରେଇଦେବି ହେଲା ମୁଁ ଡାକି ଦେବି ପୁଲିସ୍ କ୍ୟାମ୍ପ ତ ଆମ ତରଫରୁ ଆମେ ପୁଲିସ୍ କ୍ୟାମ୍ପରେ ବି ଟିକେ କଥା କରେଇଦେବୁ ଜୟ ଜଗନ୍ନାଥ।